ହ୍ୟାଲୋ ଏଭ୍ରିୱାନ୍। ଏମିତି ବହୁତ କମ୍ ସମୟରେ ହୋଇଥାଏ ଯେ ନ୍ୟାସନାଲ୍ ମିଡ଼ିଆ, ଇଣ୍ଟରନ୍ୟାସନାଲ୍ ମିଡ଼ିଆ ଏବଂ ତା ସହିତ ଷ୍ଟେଟ୍ ମିଡ଼ିଆ ମଧ୍ୟ ଏକା ସ୍ୱରରେ ଗୋଟେ ହିଁ ନ୍ୟୁଜ୍କୁ କଭର କରୁଥାନ୍ତି। ଠିକ୍ ସେମିତି ବର୍ତ୍ତମାନ ଏମିତି ସମୟ ଆସିଯାଇଛି ଯେ ସବୁ ମିଡ଼ିଆରେ ଗୋଟେ ହିଁ ଚର୍ଚ୍ଚା ଯେ ଖୁବ୍ ଅଳ୍ପ ଦିନ ଭିତରେ ହିଁ ସାଗର ଆଉ ମହାସାଗରରେ ବହୁତ ବଡ଼ ପ୍ରଳୟ ଆସିବା ପାଇଁ ଯାଉଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, କିଛି ନ୍ୟୁଜ୍ ଚ୍ୟାନେଲର ଆର୍ଟିକଲ ଅଛି, ଯେଉଁଥିରେ ଏଇଟା ସ୍ପଷ୍ଟ ଭାବରେ ଲେଖା ହୋଇଛି ଯେ ଏକ ବିରଳ ମାଛ ସାଗରରୁ ବାହାରି ଭୂପୃଷ୍ଠକୁ ଆସିଛି ଏବଂ ଏହି ମାଛର ଇତିହାସ ରହିଛି ଯେ ଯେବେ ଯେବେ ଏଇ ମାଛ ସାଗରରୁ ବାହାରି ଭୂପୃଷ୍ଠକୁ ଆସିଛି, ସେବେ ସେବେ ବହୁତ ବଡ଼ ଧରଣର ପ୍ରଳୟ ଆସିଛି, ଯାହାକି ସମ୍ପୂର୍ଣ୍ଣ ଜନଜୀବନକୁ ନଷ୍ଟ କରିଦେଇଛି। ସେଥିପାଇଁ ଏଇ ମାଛର ଭୂପୃଷ୍ଠରେ ପୁଣି ଏତେ ଦଶନ୍ଧି ପରେ ଦେଖାଯାଇଥିବାରୁ ଚାରିଆଡ଼େ ବର୍ତ୍ତମାନ ଆତଙ୍କ ଖେଳିଯାଇଛି ଏବଂ ଚାରିଆଡ଼େ ବର୍ତ୍ତମାନ ଗୋଟେ ହିଁ ପ୍ରଶ୍ନ ଯେ ଏଇ ମାଛ ପ୍ରକୃତରେ କ'ଣ ସଂକେତ ଦେବା ପାଇଁ ଚାହୁଁଛି? ଏହି ଯେଉଁ ମାଛଟି ବର୍ତ୍ତମାନ ଦେଖାଯାଇଛି, ତାର ନାଁ ହେଉଛି ଓରଫିସ୍, ଯାହାକି ଶହ ଶହ ବର୍ଷରେ ଥରେ ମାତ୍ର ଦେଖାଯାଇଥାଏ। ଯଦି ଅତୀତକୁ ଯିବା, ତାହେଲେ ଏହି ଓରଫିସ୍ ଦେଖାଯିବା ପରେ ସେହି ସ୍ଥାନରେ ଭୂମିକମ୍ପ କିମ୍ବା ସୁନାମି ପରି ବଡ଼ ବଡ଼ ପ୍ରଳୟ ଆସିଛି, ଯାହାକି ସେହି ଜାଗାର ସମ୍ପୂର୍ଣ୍ଣ ଜନଜୀବନକୁ ଏକା ଧାରାରେ ଲିଭେଇ ଦେଇଛି। ସେଥିପାଇଁ ବର୍ତ୍ତମାନ ଏହି ମାଛକୁ ଆଗାମୀ କୌଣସି ପ୍ରଳୟର ସତର୍କ ଘଣ୍ଟି ବୋଲି ବହୁତ ଜଣ ବିବେଚନା କରୁଛନ୍ତି। ଆମେ ବର୍ତ୍ତମାନ ପୁରାପୁରି ସରଳ ଉପାୟରେ ଏହି ଯେଉଁ ଘଟଣାଟି ଘଟିଛି, ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଏଥିରେ ମୁଁ ଆପଣଙ୍କୁ ସାଇଣ୍ଟିଫିକ୍ ଏବଂ ଲଜିକାଲ ଏହି ଦୁଇଟି ଉପାୟରେ ପୁରାପୁରି ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, କାରଣ ଆପଣଙ୍କ ସହଯୋଗ ହିଁ ମୋତେ ଏହିଭଳି ଆହୁରି ଭିଡ଼ିଓ କରିବା ପାଇଁ ମନୋବଳ ଦେବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଏହି ଓର୍ ଫିସ୍ ବିଷୟରେ ଏବଂ ଏହି ମାଛ କ'ଣ ସଂକେତ ଦେଉଛି, ତାହା ଜାଣିବା। ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ ଏକ ବିରାଟ ବଡ଼ ଜୀବକୁ। ଆଜ୍ଞା ହଁ, ଠିକ୍ ଅନୁମାନ କରିଛନ୍ତି। ଏଇ ଫଟୋରେ ଯେଉଁ ଜୀବକୁ ଆପଣ ଦେଖୁଛନ୍ତି ଆଉ ଯେଉଁଟାକୁ ଲୋକମାନେ ଧରିଛନ୍ତି, ସେଇଟା ଗୋଟେ ଓର୍ ଫିସ୍। ଓର୍ ଫିସ୍ ବହୁତ ଛୋଟ ମଧ୍ୟ ହୋଇପାରେ ଏବଂ ଯଦି ତାକୁ ଅନୁକୂଳ ପରିସ୍ଥିତିରେ ଛଡ଼ାଯାଏ, ଅର୍ଥାତ୍ ଯଦି ସଫିସିଏଣ୍ଟ ଜାଗା ଏବଂ ଠିକ୍ ତାପମାତ୍ରା ଦିଆଯାଏ, ତାହେଲେ ସେ ପାଖାପାଖି 7 ମିଟର ପର୍ଯ୍ୟନ୍ତ ବଢ଼ିପାରିବ। ଏଇ ଫଟୋଟି 1996 ମସିହାର। ଏଇ ଓର୍ ଫିସ୍କୁ ଧରିଥିବା ଏଇ ଲୋକମାନେ ହେଉଛନ୍ତି ୟୁଏସ୍ ନେଭି ସିଲ୍ର ମେମ୍ବର। କିଛି ପୁସ୍ତକ ଏବଂ କିଛି ତଥ୍ୟ ଅନୁଯାୟୀ, ଏଇ ଫଟୋରେ ଯେଉଁ ଓରଫିସ୍ ଅଛି, ସିଏ ଯଦି ଚାହିଁବ ତାହେଲେ 7 ମିଟରରୁ ଅଧିକ ମଧ୍ୟ ବଢ଼ିପାରିବ। କିନ୍ତୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଇଟା ଯେ ଓରଫିସ୍ ସହଜରେ ମଣିଷମାନଙ୍କୁ ଦେଖାଯାଆନ୍ତି ନାହିଁ, କାରଣ ଓରଫିସ୍ ସମୁଦ୍ରର ବହୁତ ଗଭୀରତାରେ ରୁହନ୍ତି। ଓରଫିସ୍ ହେଉଛି ଗୋଟେ deep C creature. Deep C creature ସେହି ଜୀବମାନଙ୍କୁ କୁହାଯାଇଥାଏ, ଯେଉଁମାନେ ସମୁଦ୍ରର ଅତ୍ୟଧିକ ଗଭୀରତାରେ ରହିଥାନ୍ତି। ଓରଫିସ୍ ସାଧାରଣତଃ 650 ଫିଟ୍ ସମୁଦ୍ର ଗଭୀରତାରେ ଦେଖିବାକୁ ମିଳିଥାନ୍ତି, କିନ୍ତୁ ଏହି ମାଛଗୁଡ଼ିକ 3280 ଫିଟ୍ ଗଭୀରତାରେ ମଧ୍ୟ ଦେଖାଯାଆନ୍ତି। ତାହେଲେ ଭାବିପାରୁଥିବେ, ଏହି ମାଛ ସମୁଦ୍ରର କେତେ ଗଭୀରତାରେ ରହିଥାଏ। ଏତେ ଗଭୀରତାରେ ରହିବା କାରଣରୁ ହିଁ ଏହି ମାଛଗୁଡ଼ିକ ମତ୍ସ୍ୟଜୀବୀଙ୍କ ଜାଲରେ ଏତେ ସହଜରେ ଆସନ୍ତି ନାହିଁ କି କୌଣସି ଜାହାଜ ସଂସ୍ପର୍ଶରେ ମଧ୍ୟ ଆସନ୍ତି ନାହିଁ। ଏହା ଛଡ଼ା ଯେଉଁ ସମୁଦ୍ର ବୁଡ଼ାଳି ଥାନ୍ତି, ସେମାନେ ସାଧାରଣତଃ ଏତେ ଗଭୀରତାକୁ ଯାଆନ୍ତି ନାହିଁ। ସେଥିପାଇଁ ସେହି ସମୁଦ୍ର ବୁଡ଼ାଳିମାନେ ମଧ୍ୟ ଏହି ମାଛକୁ ସାଧାରଣତଃ ଦେଖିନଥାନ୍ତି। ଆମ ଭାରତୀୟ ସଂସ୍କୃତି ଛଡ଼ା ଯଦି ଆପଣ ଜାପାନର ସଂସ୍କୃତିକୁ ଦେଖିବେ, ତାହେଲେ ଜାପାନର ସଂସ୍କୃତିରେ ଏହି ଓର୍ ଫିସ୍କୁ ଅର୍ଥକ୍ୱେକ୍ ଫିସ୍, ଅର୍ଥାତ୍ ଭୂମିକମ୍ପ ମାଛ ବୋଲି କୁହାଯାଇଛି। ଜାପାନର ବୃଦ୍ଧ ବ୍ୟକ୍ତିଙ୍କ ଅନୁଯାୟୀ, ଏହି ମାଛ କେବଳ ଅର୍ଥକ୍ୱେକ୍ ଫିସ୍ ନୁହଁ, ଏହା ଡୁମ୍ସଡେ ଫିସ୍ ମଧ୍ୟ, କାରଣ ଏହି ମାଛ ଦେଖାଯିବା ପରେ ବହୁତ ଅଧିକ ସଂଖ୍ୟାର ଲୋକମାନଙ୍କର ମୃତ୍ୟୁ ହୋଇଥାଏ। ଜାପାନର ସଂସ୍କୃତି ଅନୁଯାୟୀ, ଏହି ମାଛ ଦେଖାଯିବା ପରେ ଗୋଟିଏ ପ୍ରଳୟ ଆସିବା ଅନିବାର୍ଯ୍ୟ। ମୁଁ ଏଇଠି ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଜାପାନର ଲୋକଙ୍କ ଏହି କଥା ଆହୁରି ଅଧିକ ବିଶ୍ୱାସ ସେତେବେଳେ ସେମାନେ ପାଲଟିଗଲା, ଯେତେବେଳେ 2011 ମସିହା ଜାପାନରେ ଯେଉଁ ଭୂମିକମ୍ପ ସୁନାମି ଆସିଥିଲା। ଏହି ଭୂମିକମ୍ପ ସୁନାମି ପାଇଁ ଜାପାନର କ'ଣ ଅବସ୍ଥା ହେଇଥିଲା, ତାହା ଆଜି ଆମେ ସମସ୍ତେ ଜାଣିଛେ। କେତେ ମାତ୍ରାରେ ସେଠିକାର ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ କେତେ ଯେ ଧନଜୀବନ ନଷ୍ଟ ହୋଇଥିଲା, ତାହା ଅବର୍ଣ୍ଣନୀୟ। ଏବଂ ସେହି ଧନ, ଜନ, ଜୀବନ ସମସ୍ତ କ୍ଷୟକ୍ଷତିରୁ ଜାପାନ ଆଜି ମଧ୍ୟ ବାହାରି ପାରି ନାହିଁ। କିନ୍ତୁ ସଂଯୋଗ କୁହନ୍ତୁ ବା ସତର୍କ ଘଣ୍ଟି କୁହନ୍ତୁ, ଏହି ପ୍ରଳୟ ଆସିବା ପୂର୍ବରୁ ବହୁତ ସାରା ଓରଫିସ୍ ଜାପାନର ସ୍ଥଳଭାଗରେ ଦେଖାଯାଇଥିଲା। ପାଖାପାଖି 15ରୁ 16ଟି ଓରଫିସ୍ ଜାପାନର ସ୍ଥଳଭାଗରେ ଦେଖାଯାଇଥିଲା ଏବଂ ତାହାପରେ ଯେଉଁ ମୃତ୍ୟୁର ତାଣ୍ଡବ ହେଲା, ତାହା ଅତ୍ୟନ୍ତ ମର୍ମନ୍ତୁଦ। ଏଇଠି ମୁଁ ଗୋଟିଏ ସାଇଣ୍ଟିଫିକକୁ ଛାଡ଼ି ଟିକେ ପାରମ୍ପରିକ ପୋଥିକୁ ଯିବା ପାଇଁ ଚାହୁଁଛି। ଯଦି ଆପଣ ଜାପାନର ଲିଟରେଚରକୁ ଅଧ୍ୟୟନ କରିବେ, ତାହେଲେ ଆପଣ ସେଥିରେ ପାଇବେ କି ଏଇ ସ୍ପେସିଫିକ୍ ମାଛ ପାଖରେ ଏମିତି କିଛି ଆବିଲିଟି ଅଛି, ଯାହାକି କୌଣସି ବଡ଼ ପ୍ରଳୟର ପୂର୍ବାନୁମାନ କରିପାରିଥାଏ ଏବଂ ସେହି ପୂର୍ବାନୁମାନ କାରଣରୁ ହିଁ ଏହି ମାଛଟି ଜଳଭାଗ ଛାଡ଼ି ସ୍ଥଳଭାଗକୁ ଆସି ମନୁଷ୍ୟଙ୍କୁ ସତର୍କ ସୂଚନା ଦେଇଥାଏ ଯେ ଯଥାସମ୍ଭବ ଏଇ ଜାଗା ଛାଡ଼ି ଚାଲିଯାଆନ୍ତୁ, କିଛି ଅଘଟଣ ଘଟିବା ପାଇଁ ଯାଉଛି। ଏହା ତ ହେଲା ସାଂସ୍କୃତିକ ମାନ୍ୟତା, କିନ୍ତୁ ଏଇ ମାଛର ଟ୍ରାକ୍ ରେକର୍ଡ ଏତେ ମାତ୍ରାରେ ସଠିକ୍ ଅଛି ଯେ ଯେବେ ଯେବେ ଏଇ ମାଛ ଧରାପୃଷ୍ଠରେ ଦେଖାଯାଇଛି, ସେବେ ସେବେ କୌଣସି ନା କୌଣସି ବିରାଟ ପ୍ରଳୟ ଆସିଛି। ମାଛଟି ମେକ୍ସିକୋର ସ୍ଥଳଭାଗରେ ଦେଖାଯାଇଛି ଏବଂ ସାଉଥ କାଲିଫର୍ଣ୍ଣିଆରେ ବର୍ତ୍ତମାନ ତିନିଟି ଭୂମିକମ୍ପ ଅଲରେଡି ଆସିସାରିଛି। ସେଥିପାଇଁ ମେକ୍ସିକୋର ଲୋକମାନେ ମଧ୍ୟ ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି। ଆଉ ଗୋଟିଏ କଥା ମୁଁ ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ମେକ୍ସିକୋ ଯେଉଁ ଜାଗାରେ ଅଛି, ଏଇଟା ମାନେ ପର୍ଟିକୁଲାର ଏଇ ମାଛଟି ମେକ୍ସିକୋର ଯେଉଁ ଜାଗାରେ ଦେଖାଯାଇଛି, ସେଇଟା ରିଙ୍ଗ ଅଫ୍ ଫାୟାର ଏରିଆରେ ଆସିଥାଏ ଏବଂ ରିଙ୍ଗ ଅଫ୍ ଫାୟାର ଏରିଆରେ ଭୂମିକମ୍ପ ଆସିବାର ସମ୍ଭାବନା ସବୁବେଳେ ହିଁ ଅଧିକ ଥାଏ। ଏବଂ ଏଇ ରିଙ୍ଗ ଅଫ୍ ଫାୟାର ଏରିଆ ଅଣ୍ଡରରେ ଯେତିକି ବି ଜାଗା ରହିଅଛି, ସେହି ଜାଗାର ଇତିହାସ ରହିଛି ଯେ ବହୁତ ବଡ଼ ବଡ଼ ଭୂମିକମ୍ପ ଆସିଛି ଏବଂ ଏହି ଭୂମିକମ୍ପ ଯୋଗୁଁ ଏହି ଏରିଆରେ ବହୁତ ଅଧିକ ମାତ୍ରାରେ ସର୍ବନାଶ ମଧ୍ୟ ଘଟିଛି। କିନ୍ତୁ ଗୋଟିଏ କଥା ଏଠି ଦୃଷ୍ଟିଗୋଚର ହେବା ଉଚିତ ଯେ ଯେଉଁ ପରିମାଣରେ ସମୁଦ୍ରର ପ୍ରଦୂଷଣ ବଢ଼ୁଛି, ଯେଉଁ ପରିମାଣରେ ସମୁଦ୍ରର ବାୟୋଡାଇଭର୍ସିଟି କ୍ଷତି ହେଉଛି, ହୁଏତ ଏହା ମଧ୍ୟ ଗୋଟେ କାରଣ ହୋଇଥାଇପାରେ ଏଇ ମାଛଟି ସ୍ଥଳଭାଗକୁ ଆସିବାର। ଭବିଷ୍ୟତରେ କ'ଣ ହେବ, ତାହା ତ ଭବିଷ୍ୟତର ଗଭୀରତାରେ ହିଁ ଲୁଚି ରହିଛି। କିନ୍ତୁ ମାଛଟି ସମୁଦ୍ରର ଏତେ ଗଭୀରତାରୁ ଆସି ସ୍ଥଳଭାଗରେ ଦେଖା ହେଇଯାଇଛି ମାନେ ଏଇ ଯେକୌଣସି ପ୍ରକାରରେ ବି ହେଉ, ଏହା ଚିନ୍ତାର ବିଷୟ। କାରଣ ସାଂସ୍କୃତିକ ମାନ୍ୟତା ହେଉ ବା ଜଳ ପ୍ରଦୂଷଣ ଯୋଗୁଁ ହେଉ, ଉଭୟ କ୍ଷେତ୍ରରେ ମନୁଷ୍ୟକୁ ସାବଧାନ ଓ ସତର୍କ ରହିବାର ଆବଶ୍ୟକତା ରହିଛି। ଆଜି ମନୁଷ୍ୟର ଅସାବଧାନତା ଓ ପ୍ରକୃତି ସହ ଖେଳିବା ଯୋଗୁଁ ଆମେ ପ୍ରାୟ ସମୟରେ ଆମ ପ୍ରକୃତିର କଳା ରୂପ ଦେଖି ଆସୁଛୁ। ସେଥିପାଇଁ ଯେତେ ଶୀଘ୍ର ଆମେ ଏହା ବୁଝିଯିବା ଯେ ପ୍ରକୃତି ଥିଲେ ହିଁ ଆମର ସମସ୍ତଙ୍କର ଅସ୍ତିତ୍ୱ ଅଛି, ସେତେ ଶୀଘ୍ର ଏ ମନୁଷ୍ୟ ସମାଜ, ତା ସହିତ ସମସ୍ତ ଜଗତର କଲ୍ୟାଣ ହୋଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।